କର୍ଣକାରକ ତୃତୀୟ ବିଭକ୍ତିର ପରବର୍ତ୍ତୀ ସୂତ୍ର ଅର୍ଥାତ୍ ସପ୍ତମ ସୂତ୍ର। ସପ୍ତମ ସୂତ୍ର ହେଉଛି ଉନ୍ୟାଥେ ତୃତୀୟ। ଉନ୍ୟାଥେ ତୃତୀୟର ଅର୍ଥ ହଉଛି ଉଣା ଅର୍ଥକୁ ବୁଝାଉଥିବା, ଉଣା ବା କମ ଅର୍ଥକୁ ବୁଝାଉଥିବା କେତେଗୋଟି ପଦ ଯୋଗରେ ତୃତୀୟ ବିଭକ୍ତି ହୋଇଥାଏ। ଯେମିତି ପୁନଃ, ହୀନଃ, ରହିତ। ଏହାର ଅର୍ଥ ହଉଛି ଉଣା ବା କମ। ଆମେ ଯେଉଁଥିରେ କମ ହୋଇଥାଏ, ତାହାଠାରେ ତୃତୀୟ ବିଭକ୍ତି ହବ। ଆମେ ଉଦାହରଣ ଜାଣିପାରିବା। ପ୍ରଥମ ଉଦାହରଣ, ସ ଜ୍ଞାନେନ ଊନଃ। ସେ ଜ୍ଞାନରେ କମ। କୋଉଥିରେ କମ ଅଛି ବା ଉଣା ଅଛି? ନା ନା, ଜ୍ଞାନରେ କମ ଅଛି। ଜ୍ଞାନେନ, ବାଳକ ଶବ୍ଦର ତୃତୀୟ ଏକ ବଚନ ଯେମିତି ବାଳକେନ, ସେଠି ଜ୍ଞାନ ଶବ୍ଦର ଆମେ ତୃତୀୟ ଏକ ବଚନ କହିବା ଜ୍ଞାନେନ। ସେମିତି ଜ୍ଞାନେନ ଏଠି ତୃତୀୟ ବିଭକ୍ତି ହେଇଛି। କାହିଁକି ନା ଉଣା ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ସେମିତି ରାମ ବଳେନ ହୀନ। ରାମ କୋଉଥିରେ କମ ଅଛି, ଉଣା ଅଛି?